ରାଜକନିକା ବିଧାୟକ ଦ୍ୱାରା ଉଜ୍ଜଳି ଆଲୋକୀକରଣ ସମର୍ପଣ। ଜଳି ଉଠୁଛି ଆଲୋକୀକରଣ, ରାସ୍ତାର ସବୁଆଡ଼େ ବିଚ୍ଛୁରିତ ହେଉଛି ଆଲୋକ ଆଉ ଆଲୋକ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜାଗୁଳାଇପଡ଼ା ଏବଂ ବାଘବୁଦା ପଞ୍ଚାୟତ। ଅନ୍ଧାର ଆଉ ଅସାମାଜିକ ଦୂରତ୍ୱରୁ ସୁରକ୍ଷିତ ଭାବେ ଯାତାୟତ କରିବା ପାଇଁ କନିକାବାସୀଙ୍କର ଦୀର୍ଘଦିନ ଦାବି ହୋଇଯାଉଥିଲା ରାସ୍ତା କଡ଼ରେ ଲାଇଟ୍ର ବ୍ୟବସ୍ଥା ପାଇଁ। ହେଲେ ତାହା ଆଜି କେତେକାଂଶରେ ପୂରଣ ହୋଇଛି। ବିଧାୟକ ପାର୍ଟିରୁ ଜାଗୁଳାଇପଡ଼ା ଏବଂ ବାଘବୁଦା ପଞ୍ଚାୟତର ଉଜ୍ଜଳି ଆଲୋକୀକରଣ ଲୋକାର୍ପଣ କରିଛନ୍ତି ଖୋଦ ବିଧାୟକ ପ୍ରତାପ କିଶୋରଦେବ। ଜାଗୁଳାଇପଡ଼ା ପଞ୍ଚାୟତର ଗଞ୍ଜାଗ୍ରାମ ପାଇଁ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିଲେ ସାବିତ୍ରୀ ଦାସ ଅଧ୍ୟକ୍ଷା, ବୈକୁଣ୍ଠ ପରିଡ଼ା ଶିକ୍ଷାବିତ୍ ତଥା ବରିଷ୍ଠ ବିଜେଡ଼ି ନେତା, କପିଳେନ୍ଦ୍ର ମଲ୍ଲିକ ପୂର୍ବତନ ଅଧ୍ୟକ୍ଷ, ସରପଞ୍ଚ ବର୍ଷା ନାୟକ, ପରେ ପରେ ବିଧାୟକ ଶ୍ରୀ ଦେବ ବାଘବୁଦା ପଞ୍ଚାୟତର ଚନ୍ଦନ ପୋଖରୀଠାରୁ ଓସ୍ତିଆ ପର୍ଯ୍ୟନ୍ତ ଉଜ୍ଜଳି ଆଲୋକୀକରଣକୁ ଉଦ୍ଘାଟନ କରିଥିଲେ। ଭରତ ମହାପାତ୍ର ସରପଞ୍ଚଙ୍କ ପ୍ରତିନିଧି ଏବଂ ରାଜେନ୍ଦ୍ର ନାୟକ ଠିକାଦାରଙ୍କ ସହିତ ଶହଶହ ଲୋକ ଉପସ୍ଥିତ ଥିଲେ। ଏହା କନିକାବାସୀଙ୍କର ବହୁଦିନର ଦାବି ଏବଂ ଅଭିଯୋଗ ରହିଆସିଥିଲା, କାରଣ ସଞ୍ଜ ହେଲେ କନିକା ବ୍ଲକରେ କଣ୍ଟପଡ଼ା ବଜାରରୁ ଚନ୍ଦନ ପୋଖରୀ ପର୍ଯ୍ୟନ୍ତ, ଥାନାଠାରୁ ଅଶୋକ ବଜାର ପର୍ଯ୍ୟନ୍ତ ଚାଲିକି ଯିବା ତ ଦୂର କଥା, ଗାଡ଼ିରେ ଯିବାକୁ ମଧ୍ୟ ଲୋକ ଅନ୍ଧାରେ ଭୟ କରୁଥିଲେ। ଏହି ଉଜ୍ଜଳି ଆଲୋକୀକରଣ ଦିଆଯିବା ପରେ ବହୁ ଦୁର୍ଘଟଣା ରକ୍ଷା ପାଇବା ସହିତ ଅସାମାଜିକ ବ୍ୟକ୍ତିମାନଙ୍କ ଦୂରତ୍ୱରୁ ଏ ଅଞ୍ଚଳବାସୀ ସୁରକ୍ଷିତ ମନେ କରିବା ସହିତ ନିଶ୍ଚିତ। କେନ୍ଦ୍ରାପଡ଼ା ରାଜକନିକାରୁ ରମେଶ ଚନ୍ଦ୍ର ଜେନା ରିପୋର୍ଟ। ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ କି ଆମ ଅଞ୍ଚଳବାସୀଙ୍କର ଯାହା ଚାହିଦା ଗ୍ରାମାଞ୍ଚଳରେ ସହରାଞ୍ଚଳ ସୁବିଧା ଆମ ଲୋକ ଚାହାନ୍ତି, କାହିଁକି ଶିକ୍ଷାର ପ୍ରସାର ହୋଇଛି, ଗମନାଗମନ ପ୍ରସାର ହୋଇଛି, ଲୋକ ପ୍ରଗତିଶୀଳ ହୋଇଛନ୍ତି, ଘରେ ଘରେ ପାନୀୟ ଜଳ ଏବଂ ସହରୀ ସୁବିଧା, ଷ୍ଟ୍ରିଟ୍ ଲାଇଟିଂ, ଇଏ ସବୁ ଜିନିଷ ଏବଂ ସ୍ମାର୍ଟ କ୍ଲାସ୍, ଏସବୁ କଥା ଯେଉଁଟା ଅଛି ସେ ଦିଗରେ ଆମେ ଅଗ୍ରସର ଅଛୁ। ପାନୀୟ ଜଳ ପ୍ରକଳ୍ପ ଅଲରେଡ଼ି ଆମେ ଟେକ୍ଅପ୍ କରି କାମ ଆରମ୍ଭ କରିସାରିଛୁ, ଏବଂ ଯେଉଁଟା ଆଜି ଯେଉଁଟା କରାଗଲା ଏଇଟା ଅଗେନ୍ ଗୋଟେ ଅର୍ବାନ୍ ଏମ୍ୟୁନିଟିଜ୍, ଯେଉଁଟା ଗ୍ରାମାଞ୍ଚଳରେ ନଥିଲା ଆମର ଷ୍ଟ୍ରିଟ୍ ଲାଇଟିଂ କରାହେବ। ଏଇଟା କେବଳ ଯେ କଣ୍ଟପଡ଼ା ବଜାର ଆଜି କରାହେଲା ସେ କଥା ନୁହେଁ, ଏଇଭଳି ଯେତେକ ପୀଠସ୍ଥଳୀ ଅଛି ଆମ ନିର୍ବାଚନ ମଣ୍ଡଳୀରେ ଏବଂ ବଡ଼ ଦାଣ୍ଡ ରାସ୍ତାଗୁଡ଼ା ଯେମିତି ଅଛି ବା ଯେଉଁଠି ଧାର୍ମିକ ପୀଠ ଯେମିତି ଅଛି, କାଠଣା କପିଳେଶ୍ୱର ହେଲେ କି ଆପଣଙ୍କ ଆର୍ଡ଼ି ରାସ୍ତା ହେଲା କିମ୍ବା ଆଳି ଲକ୍ଷ୍ମୀପରା ହେଲେ କି ଆପଣଙ୍କର ବଜରପୁର ଠାକୁରାଣୀ ହେଲେ, ଏଇଭଳି ଯେଉଁ ଜାଗା ପୀଠସ୍ଥଳୀ ଏବଂ ଶିଆଳିଆ ହେଲା, ତ ଇଏ ସବୁ ଜାଗାରେ ଆମେ ଆଲୋକୀକରଣ କରିବୁ ଏବଂ ଜନସାଧାରଣ କିଭଳି ଭାବରେ ସୁବିଧା ଦିଆଯିବ ତା ବ୍ୟବସ୍ଥା ମଧ୍ୟ କରିବୁ। ଆଜି ଆମେ କଣ୍ଟପଡ଼ା ଆଉ ଗଞ୍ଜା ଗାଁ ଏ ଦୁଇଟା ଆମେ ଟେକ୍ଅପ୍ କଲୁ। ୟା ପରବର୍ତ୍ତୀ ଅବସ୍ଥାରେ କାର୍ତ୍ତିକ ପୂର୍ଣ୍ଣମୀ ଭିତରେ ଆମର ବରାଡ଼ିଆ ବଜାର ସରିବ, ଜୟନଗର ବଜାର ସରିବ, ଆୟତନ ବଜାର ସରିବ, କାଠଣା ବଜାର ସରିବ ଏବଂ ଆପଣଙ୍କ ଚରପଡ଼ା ଛକ ପାଖରୁ ଅବଦୁଲ ବନ୍ଦର ସରିବ ଏବଂ ଆପଣଙ୍କର ନମତରା ପଞ୍ଚାୟତ ବିଶ୍ୱ ପାଖରୁ ଇନ୍ଦିରା ଗାନ୍ଧୀ ଛକ ପର୍ଯ୍ୟନ୍ତ ସରିବ। କେଉଁଟା ଟୋଟାଲ ଟୋଟାଲ ଆପଣଙ୍କର 2,48,00,000 ଟଙ୍କା ପ୍ରୋଜେକ୍ଟ, ଆଳିକନିକା ମିଶିକି 2,48,00,000 ଟଙ୍କାର ବିଦ୍ୟୁତକରଣ ବର୍ତ୍ତମାନ କାର୍ଯ୍ୟକ୍ରମ ଆପଣଙ୍କର ନଭେମ୍ବର ଶେଷ ଡିସେମ୍ବର 15 ସୁଦ୍ଧା ଆମେ ସାରିବୁ। ଅଶୋକ ବଜାରରୁ ଥାନା ପର୍ଯ୍ୟନ୍ତ ଅନ୍ଧାର ଅଛି କରାଯିବ, ଆପଣ କ'ଣ ଭାବୁଛନ୍ତି ଆଉ ଦୀପତଳ ଅନ୍ଧାର ରଖିଦେବୁ କି? ନିଶ୍ଚିତ ଭାବରେ କରାଯିବ, କିନ୍ତୁ ଜନପ୍ରଚଳ ଯେଉଁଠି ଆଗେ, ସନ୍ଧ୍ୟା ପରେ ବ୍ଲକରେ କାମ ନାହିଁ। ଯାହା ଆପଣ ଯେଉଁ ଜାଗା କଥା କହିଲେ, ଥାନା ହଉ ବା ତହସିଲ, ମେଡ଼ିକାଲରେ ତ ଅଲରେଡ଼ି ଲାଇଟ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ, କିନ୍ତୁ ଏଠି ସକାଳ ସନ୍ଧ୍ୟା ସଦାବେଳେ ଭିଡ଼ ସଦାବେଳେ, ତ ଯେଉଁଠି ଜନବସ୍ତି ଜନପ୍ରଚଳ ଯେଉଁଠି ଅଛି ତାକୁ ଆଗେ ଗୁରୁତ୍ୱ ଦିଆଯିବ। ଧନ୍ୟବାଦ।